श्री जगन्नाथ श्री जगन्नाथ जगन्नाथ श्री जगन्नाथ श्री जगन्नाथ श्री जगन्नाथ। तमे एमती विषर्ण देखा जाउ छ किछ चिंता कर छ कि ना मु भाबु छी तोर उपनयन कथा आ भाबु थिला उपनयन रे खर्च करबा पई एते अर्थ आसीबो कोठु एया ना हां बापा तू तो सर्वज्ञ तो आगरे लुचेई भी कोन घरे तो प्रकृत रे किछि धन संपत्ति नाही आउ ए वर्ष आम जमी रे भल फसल भी हेनी तेबे मोर जहा मने पडुछि तो बापा किछि स्वर्ण मुद्रा कोठी रखिथिले मोर ठीक रे मने पडुनी बापा तू कहि परिबु से स्वर्ण मुद्रा कोठी अछि ଆମ ଶୋଇବା ଘର ଐଶାନ୍ୟ କୋଣରେ ଗୋଟେ ସିନ୍ଦୁକ ଅଛି ହଁ ସେ ସିନ୍ଦୁକ ଭିତରେ ଗୋଟେ ଛୋଟିଆ ବାକ୍ସଟେ ଅଛି ସେ ବାକ୍ସ ଭିତରେ 12 ସ୍ୱର୍ଣ୍ଣ ମୁଦ୍ରା ଅଛି ତୁ ସତ କହୁଛୁ ହଁ ଯାହ ମୋର ଗୋଟେ ଚିନ୍ତା ଗଲା ଏଥର ତୋର ଉପନୟନ ଉତ୍ସବ ଯେମିତି ହେବା କଥା ସେମିତି ହେବ ଓମ୍ ଭୂ ସ୍ୱାହା ଇଦଂ ଭୂଃ ଓମ୍ ଭୁବଃ ସ୍ୱାହା ଇଦଂ ଭୁବଃ ଓମ୍ ସ୍ୱାହ ସ୍ୱାହା ଇଦଂ ସ୍ୱଃ ଓମ୍ ଜନଃ ସ୍ୱାହା ଇଦଂ ଜନଃ ଓମ୍ ତପଃ ସ୍ୱାହା ଇଦଂ ତପଃ ଓମ୍ ଗଣେଶାୟ ସ୍ୱାହା ଇଦଂ ଗଣେଶାୟ ଓମ୍ ବରୁଣାୟ ସ୍ୱାହା ଇଦଂ ବରୁଣାୟ ଓମ୍ ଲିଙ୍ଗରାଜାୟ ସ୍ୱାହା ଇଦଂ ଲିଙ୍ଗରାଜାୟ ଓମ୍ ଜଗନ୍ନାଥାୟ ସ୍ୱାହା ଇଦଂ ଜଗନ୍ନାଥାୟ ଓମ୍ ବଳଭଦ୍ରାୟ ସ୍ୱାହା ଇଦଂ ବଳଭଦ୍ରାୟ ଓମ୍ ସୁଭଦ୍ରାୟ ସ୍ୱାହା ଇଦଂ ସୁଭଦ୍ରାୟ ଓମ୍ ନୀଳଚକ୍ରାୟ ସ୍ୱାହା ଇଦଂ ନୀଳଚକ୍ରାୟ ଓମ୍ ପତିତ ପାବନାୟ ସ୍ୱାହା ଇଦଂ ପତିତ ପାବନାୟ ଓମ୍ ସୁଦର୍ଶନାୟ ସ୍ୱାହା ଇଦଂ ସୁଦର୍ଶନାୟ ଓମ୍ ଲୋକନାଥାୟ ସ୍ୱାହା ଇଦଂ ଲୋକନାଥାୟ ଓମ୍ କପିଳେଶ୍ୱରାୟ ସ୍ୱାହା ଇଦଂ କପିଳେଶ୍ୱରାୟ ଓମ୍ ନବଗ୍ରହାୟ ସ୍ୱାହା ଇଦଂ ନବଗ୍ରହାୟ ଓମ୍ ରାମାୟ ସ୍ୱାହା ଇଦଂ ରାମାୟ ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡଧ୍ୱଜଃ ମାଧବ ମାଧବ ବାଚ୍ୟଂ ମାଧବ ମାଧବ ହରିଃ ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ସର୍ବଦା ଓଂ ଯଜ୍ଞଂ ପବିତ୍ରଂ ପରମଂ ପବିତ୍ରଂ ବୃହସ୍ପତେ ଅର୍ଧଚ୍ଛଜଂ ପୁରସ୍ତାତ୍ ଆୟୁଷ୍ୟମଗ୍ରଂ ପ୍ରତିମୁଞ୍ଚ ଶୁଭ୍ରଂ ଯଜ୍ଞଂ ପବିତ୍ରଂ ବଳମସ୍ତୁ ତେଜଃ।
ସନ୍ନ୍ୟାସୀ ହେବାକୁ ଦେବିନି, ମୁଁ ତୋତେ ସନ୍ନ୍ୟାସୀ ହେବାକୁ ଦେବିନି। ମାତେ, ଶଙ୍କରକୁ ସନ୍ନ୍ୟାସୀ ହେବାକୁ ଦେବେନି ସିନା, କିନ୍ତୁ ତାକୁ ତ ଗୁରୁକୁଳକୁ ପଠାଇବାକୁ ପଡ଼ିବ। ସେ ବିଦ୍ୟା ଶିକ୍ଷା ଲାଭ ନ କଲେ ବିଶ୍ୱର କଲ୍ୟାଣ କରିବ କେମିତି? ହଁ ମା, ମୁଁ ବିଦ୍ୟା ଶିକ୍ଷା କରିବି, ଗୁରୁକୁଳକୁ ଯିବି। ଦେଖନ୍ତୁ ମାତେ, ଆପଣ ଗୁରୁକୁଳକୁ ଯିବାର କୌଣସି ଆବଶ୍ୟକତା ନାହିଁ। ଆମେ ଗୁରୁଦେବଙ୍କ ସହିତ କଥାବାର୍ତ୍ତା କରି ଶଙ୍କରର ଆଶ୍ରମରେ ରହିବା ପାଇଁ ସମସ୍ତ ପ୍ରକାର ଆୟୋଜନ କରିସାରିଛୁ। କ'ଣ ଭାବୁଛନ୍ତି ମାତେ, ଏତେ କମ୍ ବୟସରୁ ଗୁରୁକୁଳରେ ରହି ସେ ତାର ବିଦ୍ୟା ଶିକ୍ଷା କରିବାରେ କିଛି ଅସୁବିଧା ହେବ? ଏ କଥା ଆପଣଙ୍କ ମନରେ ଶଙ୍କା ସୃଷ୍ଟି କରୁଛି? ନା, ମୁଁ ଜାଣିଛି ଶଙ୍କର ଶୈଶବ କାଳରୁ ଶାନ୍ତ ପ୍ରକୃତି ବିଶିଷ୍ଟ, ଅତିଶୟ ତୀକ୍ଷ୍ଣ ବୁଦ୍ଧି, ଶ୍ରୁତିଧର। ଆମ ନିକଟରୁ ଯାହା ଶୁଣିଛି ସବୁ ତାର କଣ୍ଠସ୍ଥ ଅଛି। ଆମେ ତ ସେଇଆ ଶୁଣିଛୁ ମାତେ, ଶଙ୍କର ପ୍ରଥମ ବର୍ଷରେ ମାତୃଭାଷା, ଦ୍ୱିତୀୟ ବର୍ଷରେ ବର୍ଣ୍ଣମାଳା ଶିକ୍ଷା କରିଛି। କ୍ରମେ ବ୍ୟାକରଣ, କାବ୍ୟ, ପୁରାଣ, ଶ୍ଳୋକ ଏସବୁ ତ ସେ ଅକ୍ଳେଶରେ ସ୍ମରଣ କରିପାରନ୍ତି। ସେ ଥରେ ଯାହା ଶୁଣନ୍ତି ଆଉ ବିସ୍ମୃତ ହୁଅନ୍ତି ନାହିଁ। ଏଭଳି ଅଦ୍ଭୁତପୂର୍ବ ପ୍ରତିଭା ସମ୍ପନ୍ନ ବାଳକକୁ ଆମେ କ'ଣ ଗୃହର ଚାରିକାନ୍ଥ ଭିତରେ ବନ୍ଦୀ କରି ରଖିପାରିବା? ମାତେ, ମୁଁ ସବୁ ବୁଝୁଛି। ମୁଁ ତାର ପ୍ରତିଭା ଦେଖି ଈଶ୍ୱରଙ୍କୁ ଶତ ଶତ ଧନ୍ୟବାଦ ଜଣାଉଛି। ଆଜି ଯାଏ ମୁଁ ତାକୁ ପୁତ୍ର ଭାବେ ନ ଭାବି ସ୍ୱୟଂ ପ୍ରଭୁ ଭାବରେ ଗ୍ରହଣ କରିଦେଇଛି। ମୋତେ ବେଳେବେଳେ ଲାଗୁଛି ପ୍ରଭୁ ଦେବଦେବ ମହାଦେବ ସ୍ୱୟଂ ଶଙ୍କର ଭାବରେ ଆମ କୂଳରେ ଜନ୍ମ ନେଇଛନ୍ତି। ପୃଥିବୀର ଦୁଃଖ, ଶୋକ, କ୍ଲେଶ, ଅଶାନ୍ତି, ଅଧର୍ମର ବିଲୋପ କରି ଶାନ୍ତି ପ୍ରତିଷ୍ଠା କରିବା ପାଇଁ। ଆମେ ବି ତ ଶଙ୍କରର କର୍ମସାଧନ ଦେଖି ଅନେକ ସମୟରେ ଚମତ୍କୃତ ହେଇଛୁ। ଦେଖନ୍ତୁ, ମୁଁ ଗୋଟେ ମା, ମା ହିସାବରେ ପୁତ୍ରର ସ୍ନେହ ମମତା ମୋ ଜୀବନକୁ ଆଚ୍ଛନ୍ନ କରି ରଖିଛି। ପୁତ୍ର ଶଙ୍କରକୁ ଛାଡ଼ିଦେଲେ ମୋର ଏ ସଂସାର ଆଉ କ'ଣ ଅଛି? ଆମେ ବୁଝୁଛୁ ମାତେ, ପଣ୍ଡିତ ଶିବଗୁରୁଙ୍କ ମୃତ୍ୟୁ ପରେ ଆପଣ ପୂରାପୂରି ଅସହାୟ ହୋଇପଡ଼ିଛନ୍ତି। ଏକା ଏକା ନିଜେ ଶଙ୍କରର ସମସ୍ତ ଦାୟିତ୍ୱ ଆପଣ ହିଁ ତୁଲେଇ ଆସିଛନ୍ତି। ଆପଣ ଜ୍ଞାନୀ, ବିଦୁଷୀ, ଆପଣ କ'ଣ ଶଙ୍କରକୁ ଗୁରୁବିଦ୍ୟା ଶିକ୍ଷାରୁ ବଞ୍ଚିତ କରାଇପାରିବେ? ମାତେ, ନା, ମୁଁ ତାକୁ ଗୁରୁକୁଳକୁ ପଠାଇବି। ଛାତିରେ ପଥର ରଖି ବଞ୍ଚିବି ପଛେ, ତା ବିଦ୍ୟା ଶିକ୍ଷା ରାସ୍ତାରେ ମୁଁ କଣ୍ଟା ହେବିନି। ସାଧୁ ସାଧୁ, ତାହେଲେ ଆମେମାନେ ଆସୁଛୁ। ଆପଣ ତାର ଗୁରୁକୁଳକୁ ପଠାଇବାର ସମସ୍ତ ବ୍ୟବସ୍ଥା କରି ସମ୍ବାଦ ଦେଲେ ଆମେ ତାକୁ ନେଇ ଗୁରୁକୁଳରେ ଛାଡ଼ି ଦେଇ ଆସିବୁ। ମା, ମା, ତମେ ମୋତେ ଗୁରୁକୁଳ ପଠାଇବା ପାଇଁ ସ୍ଥିର କରିଛ ନା? କିନ୍ତୁ ମୁଁ ଗୁରୁକୁଳକୁ କାହିଁକି ଯିବି ମା? ଏଇଠି ଘରେ ରହି ତ ମୁଁ ସବୁ ଶିଖିଗଲିଣି, ମାତୃଭାଷା ବି ଲେଖି ପଢ଼ିପାରୁଛି, ଠାକୁର ଘରେ ଥିବା ସବୁ ପୋଥିକୁ ମୁଁ ଆୟତ୍ତ କରିସାରିଲିଣି। ନା ବାବା, ତୁ ଯେତେ ବିଦ୍ୟା ଆୟତ୍ତ କଲେ ବି ବିନା ଗୁରୁରେ ସେ ବିଦ୍ୟା ଶିକ୍ଷାର କୌଣସି ମୂଲ୍ୟ ନାହିଁ। ତୁ ଜାଣିଛୁ, ଏକଲବ୍ୟ ଯେତେବେଳେ ଗୁରୁ ଦ୍ରୋଣଙ୍କ ଦ୍ୱାରା ପ୍ରତ୍ୟାଘାତ ହେଲେ, ସେତେବେଳେ ସେ ଗୋଟେ ଗଛ ମୂଳରେ ଗୁରୁ ଦ୍ରୋଣଙ୍କର ପ୍ରତିମୂର୍ତ୍ତି କରି ତାଙ୍କୁ ଗୁରୁ ରୂପେ ବରଣ କରି ବିଦ୍ୟା ଶିକ୍ଷା ଆୟତ୍ତ କଲେ। ସେ ଅର୍ଜୁନଙ୍କ ଠାରୁ ବି ବିଦ୍ୟା ଶିକ୍ଷାରେ ବଳି ଯାଇଥିଲେ। ତୁ ଷଡ଼ାଙ୍ଗ ବିଦ୍ୟା ସହିତ ବେଦ ଉପନିଷେଦ ପାଠ କରିବୁ, ତେଣୁ ଗୁରୁ ବିନା ଏସବୁ ବିଦ୍ୟା ଲାଭର କୌଣସି ମୂଲ୍ୟ ନାହିଁ। ମୁଁ ଜାଣେ ମା, ଗୁରୁ ହେଉଛନ୍ତି ସାକ୍ଷାତ ପରମ ବ୍ରହ୍ମ। ଗୁରୁଙ୍କ ସେବା ବନ୍ଦନା କରିବା ସହିତ ମନରୁ ସମସ୍ତ ସଂଶୟ ଦୂର କରିବା ପାଇଁ, ମାର୍ଗଦର୍ଶନ ପାଇବା ପାଇଁ ଗୁରୁଙ୍କୁ ସାକ୍ଷାତ ଭଗବାନ ଭାବେ ଗ୍ରହଣ କରିବାକୁ ପଡ଼ିବ।
ତୁ ଠିକ କହିଛୁ ବାବା। ତେଣୁ ଗୁରୁକୁଳରେ ବିଦ୍ୟା ଶିକ୍ଷା କରିବା ନିହାତି ଆବଶ୍ୟକ। ତାହେଲେ ମୋତେ ଗୁରୁକୁଳରେ ରହି ବିଦ୍ୟା ଶିକ୍ଷା କରିବା ପାଇଁ ତମେ ମୋତେ ଅନୁମତି ଦେଉଛ ତ ମା? ହଁ। ତୁ ଯଶସ୍ୱୀ ହ, ବିଦ୍ୟା ଶିକ୍ଷା ସମ୍ପନ୍ନ କରି ପଣ୍ଡିତ ହ, ଏଇ ଜଗତର କଲ୍ୟାଣ କର। ଉଠ ଶଙ୍କର, ଉଠ। ଗୁରୁକୁଳ ଆଶ୍ରମର ନୀତି ଅନୁସାରେ ତୁମେ ବୟସରେ କମ୍ ହୋଇଥିଲେ ମଧ୍ୟ ତୁମ ପ୍ରତିଭାର ପରିଚୟ ପାଇ ମୁଁ ତୁମକୁ ଶିଷ୍ୟ ରୂପେ ଗ୍ରହଣ କରୁଛି। ତୁମକୁ ମନେ ରଖିବାକୁ ହେବ ଯେ ବିଦ୍ୟା ଶିକ୍ଷା ସ୍ୱପ୍ନ ବିଳାସ ନୁହେଁ, ଏହା କଠିନ ସାଧନା ମାର୍ଗ। ବିଦ୍ୟା ଶିକ୍ଷା ସହିତ ଜୀବନକୁ ଶୃଙ୍ଖଳିତ କରି ଗଢ଼ି ତୋଳିବାର ଏହା ପ୍ରଥମ ଓ ପ୍ରଧାନ ସୋପାନ। ତୁମ ପାଖରେ ଜଣେ ଉତ୍ତମ ଶିକ୍ଷାର୍ଥୀର ସମସ୍ତ ଲକ୍ଷଣ ବିଦ୍ୟମାନ। ମୁଁ ଆଶା କରୁଛି ତୁମେ ସମସ୍ତ ବିଦ୍ୟାକୁ ଆୟତ୍ତ କରି ଭବିଷ୍ୟତରେ ଜଣେ ଭଲ ଆଚାର୍ଯ୍ୟ ହେବ। ସବୁ ଶିଳ୍ପକଳାରେ ନିପୁଣ ହୋଇ ବିଶ୍ୱ କଲ୍ୟାଣରେ ବ୍ରତୀ ହେବ। ଚାଲ ମହେଶ୍ୱର, ଏଥର ଆମ କାମ ସରିଲା। ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁତଂ ଦେବଂ କଂସଚାଣୁରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ନତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଂଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ସ୍ୱୟଂ ସମ୍ପୂର୍ଣ୍ଣ ପରମ ବ୍ରହ୍ମ ଅପୂର୍ଣ୍ଣନୀୟ ସଂସାରରେ ମହାସମ୍ପୂର୍ଣ୍ଣ ବିରାଜିତ। ସେହି ସମ୍ପୂର୍ଣ୍ଣ ପରମବ୍ରହ୍ମଙ୍କ ଆଶୀର୍ବାଦରୁ ଏ ଜଗତ ମଙ୍ଗଳମୟ ହେଉ। ବସୁଦେବଙ୍କ ପୁତ୍ର ଯିଏକି କଂସ ଆଉ ଚାରୁଣ ଭଳି ରାକ୍ଷସକୁ ମାରିଥିଲେ, ଦେବକୀଙ୍କର ଆନନ୍ଦ ରୂପକ ପୁତ୍ର ପରମାନନ୍ଦ ଶ୍ରୀକୃଷ୍ଣ, ସେହି ଶ୍ରୀ ଜଗତ ଗୁରୁଙ୍କ ପଦାରବିନ୍ଦରେ ବନ୍ଦନ। ଶଙ୍କର, ଶଙ୍କର, ତୁମେ ଦଣ୍ଡାୟମାନ ହୁଅ। ତୁମର କ'ଣ ବିଦ୍ୟା ଶିକ୍ଷା କରିବାର ଅଭିପ୍ରାୟ ନାହିଁ? ମୋର କିଛି ତ୍ରୁଟି ହେଲା କି ଗୁରୁଦେବ? ହଁ, ଶିକ୍ଷାଦାନର ଆରମ୍ଭରୁ ମୁଁ ଲକ୍ଷ୍ୟ କରୁଛି ତୁମେ ଅନ୍ୟମନସ୍କ ଅଛ। ଯେଭଳି ମୁଁ ପଢ଼ାଉଥିବା ପାଠ ପ୍ରତି ତୁମର କୌଣସି ଆଗ୍ରହ ନାହିଁ। ନା ଗୁରୁଦେବ, ଆପଣ ବିଦ୍ୟାଦାନ ଆରମ୍ଭ କରିବା ସମୟ ଠାରୁ ମୁଁ ମନୋଯୋଗ ଦେଇ ଶ୍ରବଣ କରିଛି। ମୁଁ ଜୋର ଦେଇ କହିବି, ମୁଁ ବର୍ତ୍ତମାନ ପଢ଼ାଇଥିବା ଶ୍ଳୋକଟି ତମେ ଠିକ୍ ଭାବେ ଶ୍ରବଣ କରିନ। କୁହ, ଚୁପ୍ ରହିଲ କାହିଁକି? ମୁଁ ବର୍ତ୍ତମାନ ଯେଉଁ ଶିକ୍ଷାଦାନ କଲି ତାକୁ ତୁମେ ଠିକ୍ ଭାବେ ସ୍ମରଣ ରଖିଛ? ହଁ ଗୁରୁଦେବ। ତାହେଲେ ତୁମେ ସେହି ଶ୍ଳୋକଟିକୁ ପୁନରାବୃତ୍ତି କର, ଆଉ ତାର ଅର୍ଥ ମଧ୍ୟ ବୁଝାଅ। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବଂ ସୁତଂ ଦେବଂ କଂସଚାଣୁରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଂଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ତୁମ ପରି ଶିଷ୍ୟ ପାଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋର ଆଶା ଓ ବିଶ୍ୱାସ ତୁମେ ଜଣେ ସାଧାରଣ ମଣିଷ ହେବ ନାହିଁ, ତୁମେ ଜଣେ ଯୁଗବତାର ହେବ।
ଖାଲି ସେତିକି ନୁହେଁ ମାତେ, ଗୁରୁଦେବ କ'ଣ କହିଲେ ଜାଣନ୍ତି? କହିଲେ ଶଙ୍କରଙ୍କ ପାଖରେ ମହାପୁରୁଷଙ୍କର ସମସ୍ତ ଗୁଣ ବିଦ୍ୟମାନ। ବୁଝିଲେ, ସେ ହେଉଛି ଆଶ୍ରମର ସର୍ବକନିଷ୍ଠ ଶିଷ୍ୟ। ସେ କିନ୍ତୁ ଆଶ୍ରମରେ ଥିବା ବୟସ୍କ ଶିଷ୍ୟମାନଙ୍କଠୁ ଅତିକ୍ରମ କରିଯାଇଛି। ବିଦ୍ୟା ଅଧ୍ୟୟନ, ବିଦ୍ୟା ଗ୍ରହଣ ଠାରୁ ଆରମ୍ଭ କରି ବିଦ୍ୟା ପରିପ୍ରକାଶ ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ରରେ ତାର ପାଣ୍ଡିତ୍ୟ ଗୁରୁଦେବଙ୍କୁ ମୁଗ୍ଧ କରିଛି। ଆପଣ ସେଦିନ ଶଙ୍କରକୁ ଗୁରୁକୁଳରେ ଛାଡ଼ିଲା ବେଳେ ଦୁଃଖରେ ମ୍ରିୟମାଣ ହୋଇଯାଇଥିଲେ ନା? ଏହା ଭିତରେ ତାର ଗୁରୁକୁଳରେ ଏକ ବର୍ଷ ବିତିଗଲାଣି, ଏକଥା ଆପଣ ଜାଣିପାରୁଛନ୍ତି ତ? ଅନେକ ସମୟରେ ଇଚ୍ଛା ହେଇଛି ଶଙ୍କରକୁ ଦେଖିବା ପାଇଁ। ଶଙ୍କର ବିନା ଏ ଘର ମୋର ଯେମିତି ଶୂନ୍ୟ ମନ୍ଦିର, କିନ୍ତୁ ଯେତେବେଳେ ମୁଁ ତା କଥା ଭାବିଛି ମୋତେ ଲାଗିଛି ସେ ମୋ ଚାରିପାଖରେ ଅଛି, ମୋ କଥା ଶୁଣୁଛି, ମୋ କଥାର ଉତ୍ତର ଦେଉଛି, ମୋ ଖୁସିରେ ଖୁସି ହେଉଛି, ମୋ ଦୁଃଖରେ ଦୁଃଖୀ ହେଉଛି। ମୋ ଇଚ୍ଛାକୁ ମୁଁ ଦମନ କରିଛି, କାରଣ ଗୁରୁକୁଳକୁ ଯାଇ ତାକୁ ଅନ୍ୟମନସ୍କ କରିବା ଉଚିତ ହେବନି। ବିଦ୍ୟା ଶିକ୍ଷା ସମାପ୍ତ ହେବା ପର୍ଯ୍ୟନ୍ତ ମୋତେ ଏମିତି ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ। ଆପଣ ଧୈର୍ଯ୍ୟ ଧରନ୍ତୁ ମାତେ, ଗୁରୁଦେବଙ୍କ ଅନୁମତି ନେଇ ଆମେ ଶଙ୍କରକୁ ଆଣି ଆପଣଙ୍କ ସହିତ ସାକ୍ଷାତ କରାଇଦେବୁ। ସନ୍ତାନ ବିରହ ଦୁଃଖରୁ ଆପଣ କିଛି ମାତ୍ରାରେ ସାନ୍ତ୍ୱନା ପାଇବେ। ନା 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 ପଣ୍ଡିତ ମହାଶୟ, ସେମିତି କରିବା ପାଇଁ ମୁଁ ଆପଣଙ୍କୁ କେବେ ବି ଅନୁମତି ଦେବିନି। ଗୁରୁକୁଳର ନୀତି ନିୟମ ଭଙ୍ଗ କରିବା ପାଇଁ ମୁଁ କେବେ ବି ପ୍ରଶ୍ରୟ ଦେବିନି। ଏମିତି ତ ବର୍ଷେ ବିତିଗଲାଣି, ଆଉ ବା କେଇଟା ବର୍ଷ, ମୁଁ କ'ଣ ଧୈର୍ଯ୍ୟ ଧରି ରହିପାରିବିନି? ପୁତ୍ରକୁ ଜ୍ଞାନୀ ଆଉ ଗୁଣି କରିବାକୁ ହେଲେ ମାଆକୁ ତ ପୁଣି କିଛି ତ୍ୟାଗ କରିବାକୁ ପଡ଼ିବ, ସେତିକି ତ୍ୟାଗ କ'ଣ ମୁଁ କରିପାରିବିନି? ଧନ୍ୟ ଧନ୍ୟ ମାତେ, କି ଉଚ୍ଚ କୋଟିର ଚିନ୍ତାଧାରା ଆପଣଙ୍କର। ଆମେ ତାହେଲେ ଆସୁଛୁ ମାତେ। ଜଗନ୍ନାଥ।